ଆରେ ସୁକୁଟା ବ୍ୟାଗଟା ଆଣିଲୁ? ତୋ ବୋଉ କହିଥିଲା କ'ଣ ପନିପରିବା ଆଣିବା ପାଇଁ। ବାପା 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 ମୁଁ ବଜାରକୁ ଯିବି, ଏପଟ ସେପଟ କ'ଣ ପାଇଁ ନେଉଛୁ? ଦେଖିକି ଚାଲ, ଦେଖିକି ଚାଲ, ପଡ଼ିଯିବୁ। ବାପା ଦେଖ ଦେଖ, ଏ ଲୋକ ଗୁଡ଼ାକ କ'ଣ ମୁହଁରେ ଗୋଟେ ଗୋଟେ ତୁଣ୍ଡି ବାନ୍ଧିଛନ୍ତି। ବେ ତୋର ଏଇଟା ଆଖିନା କାଚ ବୋଲି? ନାଇଁ ବାପା, ମୁଁ ଠିକ୍ ଦେଖିଛି, ଏଗୁଡ଼ାକ ତୁଣ୍ଡି ଭଳି ଦେଖାଯାଉଛି। ଚୁପ୍। ଆରେ ବାଳୁଙ୍ଗା, ଏଗୁଡ଼ାକ ତୁଣ୍ଡି ନୁହଁ, ମାସ୍କ କୁହନ୍ତି। ବାବା ବାପା ଦେଖ ଦେଖ, ଏ କୁକୁରଟା ବି ଗୋଟେ ମାସ୍କ ପିନ୍ଧିଛି। କାହିଁ ବେ ଏଇ ଦେଖୁନାହାନ୍ତି? ଆରେ ମୂର୍ଖ, ଏଟା ମାସ୍କ ନୁହଁ, ଏଟା ଗୋଟେ ଜରି। ବାପା ମୁଁ ତୁମକୁ ଯେଉଁଟା ଦେଖୁଛି ତୁମେ ତାର ଉଲ୍ଟା କହୁଛ। ମୁଁ ତୁଣ୍ଡି କହିଲା ବେଳେ ତୁମେ କହୁଛ ମାସ୍କ, ମୁଁ ମାସ୍କ କହିଲା ବେଳେ ତୁମେ କହୁଛ ଜରି, ତାହେଲେ କେଉଁଠି ଠିକ? ଚୁପ୍। କେଡ଼େ ଜିଦିଏ ପିଲା ଟିକିରେ, ତତେ କହିଲା ଏଟା ଗୋଟେ ଜରି, କ'ଣ ଖାଉ ଖାଉ ତା ମୁହଁରେ ଲାଗିଯାଇଛି। ଅକାଳ କୋଷମାଟା କେଉଁଠିକାର, ଯାହା ଦେଖିଲା ତାହାକୁ କହିଲା ମାସ୍କ। ଆରେ ଦେଖିବୁ ଏଇନେ ଦେବି ଯେ ଧରି ତତେ। ବାପା ତୁମେ ତ ଭାରି ମୋ ଉପରେ ସବୁବେଳେ ରାଗୁଛ। ହଉ ବାପା ଚାଲ ଚାଲ। ଆରେ ତୁ ଯେଉଁ ଦେଖୁନୁ ନା ମାସ୍କ ପିନ୍ଧି ବୁଲୁଛନ୍ତି, ଏବେ ଗୋଟେ ମହାମାରୀ ରୋଗ ବ୍ୟାପିଛି, ତା ନାଁ ହେଉଛି କରୋନା। ବାପା କରୋନା ଭାଇରସ୍ କ'ଣ? କରୋନା ଭାଇରସ୍ ହେଉଛି ଏକ ମହାମାରୀ ରୋଗ, ଏହାଦ୍ୱାରା ମଣିଷକୁ ବ୍ୟାପିଥାଏ। ଏହାର ଲକ୍ଷଣ ହେଉଛି ଆମକୁ ପ୍ରଥମେ କାଶ, ଛିଙ୍କ, ଥଣ୍ଡା ଜ୍ୱର ହେବ, ଆଉ ଦୁର୍ବଳ ବି ଲାଗିବ। ଜାଣିଲୁ, ତୁ ସେଥିପାଇଁ ସବୁବେଳେ ସଫା ସୁତୁରା ରହିବୁ, ପରିବେଶକୁ ପରିଷ୍କାର ରଖିବୁ, ଖାଇଲା ବେଳେ ହାତ ସାବୁନରେ 3-4 ବାର ଧୋଇବୁ, ଆଉ ତୁ ଯାହା ସହିତ କଥାବାର୍ତ୍ତା ହେବୁ 3 ଫୁଟ ଦୂରରେ ଥାଇ କଥାବାର୍ତ୍ତା ହେବୁ। ଜାଣିଲୁ ଟି? ବାପା ମୁଁ ବୁଝିଗଲି, ଏଥର ସାଙ୍ଗମାନଙ୍କୁ କହିଦେବି। ଆଉ ସାଙ୍ଗମାନେ ଜାଣିଲେ ତ କରୋନା ଭାଇରସ୍ ବୁଲୁଛି, ଆପଣ ସବୁବେଳେ ସାବଧାନତା ଅବଲମ୍ବନ କରିବେ, ନହେଲେ ଆମକୁ ଆକ୍ରାନ୍ତ କରିବ। ଜାଣିଛନ୍ତି ଆମ ଜୀବନ କେତେ ମୂଲ୍ୟବାନ, ତେଣୁ ଆପଣମାନେ ସବୁବେଳେ ଏହିସବୁ ଉପାୟ ବ୍ୟବହାର କରିବେ, ତେବେ ଯାଇ ଆମେ ଭାଇରସ୍ରୁ ରକ୍ଷା ପାଇପାରିବା।